ଆଉ ଚଳୁନି ହାତ ଗୋଡ଼, ଛୋଟ ବଡ଼ ସବୁ କାମ ପାଇଁ ନିର୍ଭର କରିବାକୁ ପଡ଼ୁଛି ଅନ୍ୟ ଉପରେ। ନିତ୍ୟକର୍ମ ପାଇଁ ମଧ୍ୟ ଦରକାର ଅନ୍ୟର ସାହାରା। ଏ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର କଣ୍ଟାବଣିଆ ଗାଁର ସୁରଥି ବେୱା। 40 ବର୍ଷ ତଳେ ନିଜ ଗାଁ ଛାଡ଼ି ଚାଲିଯାଇଥିଲେ ଏହି ଗାଁକୁ। ଆସିବା ବେଳେ ସାଙ୍ଗରେ ଥିଲେ ଝିଅ, ଏବେ ଝିଅ ଚାଲିଯାଇଛି ଶାଶୁଘର, ଆଉ ସାରଥି ବିନା ଚାଲିଛି ସୁରଥିଙ୍କ ଜୀବନ। ବୟସର ଅପରାହ୍ନରେ ପହଞ୍ଚିଥିବା ସୁରଥି ଏବେ କୌଣସି କାମ କରିବାକୁ ସକ୍ଷମ ନୁହନ୍ତେ, ଯାହାକୁ ନେଇ ଚିନ୍ତାରେ ପଡ଼ୋଶୀ। ଆଉ ଏକୁଟିଆରେ କିଏ ନାହିଁ, ଝିଅ ଥିଲା ମରା, ଜ୍ୱଇଁ ମରା, ଝିଅଟି ପୁଅଟି କୁଆଡ଼େ ଗଲେ, ଝିଅ କୁଆଡ଼େ ରହିଲା, ପୁଅ କୁଆଡ଼େ ରହିଲା, ଛୁଆ ଛୁଆ ହେଇଥିଲେ ତାଙ୍କ ପେଟକୁ, ତାଙ୍କେ ସେ ତାଙ୍କ ବୋଉ କୁଆଡ଼େ ଗଲେ। କି ସେତେବେଳେ ବଳ ଥିଲା, ସୋଲା ବାଦାମ ବିକୁଥିଲି, ଆଉ ଏବେ ଚଳିବାକୁ ତ ସକିତି ନାହିଁ, ସେଇ ଚଳୁଛି ସେଇ ଭତ୍ତା ଯୋଉ ଚାଉଳ 5 କିଲୋ ପାଉନାହିଁ ହେଲେ। ଘରୁ ସେଇ ସକାଳେ ଚୁଡ଼ା ଦେଉଛି ଖାଇବା ପାଇଁ, ଗାଧୁଆଳେ ଭାତ ଦିଆହେଉଛି, ରାତି ରୁଟି ଦିଆହେଉଛି, ଲଣ୍ଠନ ଲଗେଇକି ଆଣି ସନ୍ଧ୍ୟାବେଳେ ଦେଇକି ଯାଉଛି, ଗରମ ପାଣି ଟିକେ କରିକି ଆଣି ଦେଉ ତା ତଣ୍ଟି ପାଖରେ, ଡେଲି କହିବଟେ ଗରମ ପାଣି କରିକି ଆଣି ଦେଉ, ତଣ୍ଟି ପାଖରେ ମଳମଳ ହେଉଛି, ଆଜ୍ଞା କରିକି ଆଣି ଦେଉଛି। ଆଉ ସେ ପାଇଁ ମୁଁ ସରକାରଙ୍କ ପାଖରେ କହୁଛି, ଏଇଭଳିଆ ସୁରଥି ଦାସଙ୍କର କେହି ନଥିବା, କେହି ନାହାନ୍ତି, ଆଉ ଆମ ଗାଁର ଯେତିକି ସମସ୍ତେ ଆମେ ତାଙ୍କ ପାଇଁ ବହୁତ ଚେଷ୍ଟା କରୁଛୁ, ଆଉ ମୁଁ ସରକାରଙ୍କ ପାଖରେ କହୁଛି ତାଙ୍କୁ ଟିକେ ନେଇ କେମିତି ଜରାଶ୍ରମରେ ଟିକେ ସୁରଥି ଦାସଙ୍କୁ ରଖନ୍ତୁ। ଏହି କଣ୍ଟାବଣିଆ ଗାଁକୁ ଆସିବା ପରେ ବାଦାମ ଏବଂ ସୋଲା ବିକ୍ରି କରି ପେଟ ପୋଷୁଥିଲେ ସୁରଥି, କିନ୍ତୁ ଏବେ ହାତ ଗୋଡ଼ ଚାଲୁନଥିବାରୁ ଚଳିବା କଷ୍ଟକର ହୋଇଯାଇଛି। ପାଖ ପଡ଼ୋଶୀଙ୍କ ହାତ ଟେକାରେ ଚଳୁଛନ୍ତି ସୁରଥି। ସରକାରଙ୍କ ପକ୍ଷରୁ ମାସିକ ଭତ୍ତା 700 ଟଙ୍କା ଏବଂ 5 କେଜି ଚାଉଳ ମିଳୁଛି, କିନ୍ତୁ ରୋଷେଇ କରି ଖାଇବାକୁ ଦେବାକୁ କେହି ନାହିଁ। ତେଣୁ ସୁରଥିଙ୍କୁ ବୃଦ୍ଧାଶ୍ରମରେ ରଖିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ପଡ଼ୋଶୀ। ଅନ୍ୟପଟେ ଘଟଣା ଜାଣିବା ପରେ ଅନୁଧ୍ୟାନ ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ରମା ମାଆକୁ ମଧ୍ୟ ଗୋଟେ ଆୱାର୍ଡ ଦେବା କଥା, ଯେ କି ଗୋଟେ ବିଜନେସ୍ କରି ଛୋଟ ମାନେ ଅସହାୟ ଲୋକଟେ ନିରାଶ କେବେ ନ ହୋଇ ସେ ତାର ଏପର୍ଯ୍ୟନ୍ତ ବଞ୍ଚି ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ତାକୁ କେମିତି ଥଇଥାନ କରାଯାଇପାରେ ଏବଂ ଶେଷ ମୁହୂର୍ତ୍ତରେ ସମ୍ମାନର ସହିତ ସେ ଇହଯୁଗ ଯିବ, ସେ କଥା ଆମେ ସମସ୍ତେ ଚାହୁଁଛୁ। ଗଣମାଧ୍ୟମରୁ ସୂଚନା ପାଇଲି ଯେ ସେ ସୁରଥି ବେୱା ଦଶରଥପୁର ବ୍ଲକର ସେ କ'ଣ ଅସହାୟ ହୋଇ ରହିଛନ୍ତି, ସେ ମାସକୁ ତାଙ୍କର ଭତ୍ତା ପାଉଛନ୍ତି ଆଉ ରେସନ୍ କାର୍ଡ଼ ବି ପାଉଛନ୍ତି, ମୁଁ ସୂଚନା ପାଇଲି, କିନ୍ତୁ ସେ ତାହାର କେହି ନିଶା କେହି ନଥିବାରୁ, ବେସାହାରା ଥିବାରୁ ତାର କେହି ଦେଖାଶୁଣା କରୁନାହାନ୍ତି, ଏ ବିଷୟରେ ମୁଁ ତଦନ୍ତ କରି ବିହିତ ପଦକ୍ଷେପ ନେବି। ସୁରଥିଙ୍କ ଏହି ପରିଣତ ବୟସରେ ପ୍ରଶାସନ ସହଯୋଗ କରିବା ପାଇଁ ସାଧାରଣରେ ଦାବି ହୋଇଛି।